जेबे माता पार्वतीଙ୍କ विवाह ପରେ କୈଳାସରେ ପ୍ରବେଶ କଲେ, ସେ ବାହାରୁ ଘରର ଅବସ୍ଥା ଦେଖି ଚକିତ ହୋଇଗଲେ। ନନ୍ଦିଗଣ ମାତାଙ୍କ ପ୍ରବେଶ କରିବା ପାଇଁ ଜଳ ଆଣିଥିଲେ, କିନ୍ତୁ ସେହି ଜଳ ବି ଦୂଷିତ ଥିଲା। ଶିବ ପାର୍ବତୀଙ୍କୁ କହିଲେ ଯେ ତମେ ଭ୍ରମଣ କରି କରି ଥକି ଯାଇଥିବ, ସେଥିପାଇଁ ଟିକେ ବିଶ୍ରାମ ନିଅ। ଏତିକି କହି ସେ ତପରେ ଲାଗିଗଲେ। ମାତା ପାର୍ବତୀ ଭିତରକୁ ଯାଇ ଦେଖିବା ଦୃଶ୍ୟ ଆହୁରି ଭୟଙ୍କର ଥିଲା। ରନ୍ଧାଘରେ ଅଇଁଠା ବାସନକୁସନ ସବୁ ବିଛି ହୋଇ ପଡ଼ିଥାଏ ଓ ନନ୍ଦିଗଣ ଖାଇ ପିଇ ଏଠି ସେଠି ନିଦ୍ରାରେ ପଡ଼ିଥିଲେ। ଏହା ଦେଖି ମାତା ପାର୍ବତୀ ସହି ନ ପାରି ତୁରନ୍ତ ଯାଇ ଶିବଙ୍କୁ କହିଲେ, ପ୍ରଭୁ ଏହି କେଉଁ ଅବସ୍ଥା? ଏତେ ଅସନା ସତ୍ତ୍ୱେ ଏମିତି କିଭଳି ଜଣେ ରହିପାରିବ? ଏହା ଶୁଣି ଶିବ କହିଲେ ଯେ ମୋର ନନ୍ଦିଗଣ ବହୁତ ଭଲ, କିନ୍ତୁ ତାଙ୍କୁ ଖାଇବା ପିଇବାର କିଛି ନୀତି ନିୟମ ଜଣା ନାହିଁ। ମାତା ପାର୍ବତୀ ମନେ ମନେ କହିଲେ ଯେ ସବୁ ମୋତେ ହିଁ କରିବାକୁ ପଡ଼ିବ। ପ୍ରଥମେ ମାତା ପାର୍ବତୀ ସ୍ୱାଦିଷ୍ଟ ଭୋଜନ ବନାଇଲେ। ସ୍ୱାଦିଷ୍ଟ ଭୋଜନ ଦେଖି ନନ୍ଦିଗଣ ଖାଇବା ପାଇଁ ମାଡ଼ଧଡ଼ ହୋଇ ବସିଲେ। ଏହା ଦେଖି ମାତା ପାର୍ବତୀ ତୁରନ୍ତ ଯାଇ ସମସ୍ତଙ୍କୁ ଅଟକାଇଲେ ଏବଂ ଭବନ ସଫା କରିବା ପାଇଁ କହିଲେ ଏବଂ ଗାଧୋଇ ପାଧୋଇ ସମସ୍ତଙ୍କୁ ପୂଜାରେ ମଗ୍ନ ହେବା ପାଇଁ ଆଦେଶ ଦେଲେ। ସମସ୍ତେ ମିଶି ପୂଜାରେ ଲାଗିଗଲେ ଏବଂ ମାତା ପାର୍ବତୀ ପୂଜା କରିବା ବେଳେ ଘଣ୍ଟି ବଜାଇ ପୂଜା କଲେ। ଯେମିତି ଘଣ୍ଟିର ଶବ୍ଦ କୈଳାସରେ ପଡ଼ିଲା, ତାରକାସୁର ଶ୍ୱଶୁରମାନେ ସବୁ ନଷ୍ଟ ହୋଇଗଲେ। କାହିଁକି ନା ପୂଜାରେ ବାଜୁଥିବା ଘଣ୍ଟିର ଶବ୍ଦରେ କୌଣସି ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିପାରେ ନାହିଁ। ସେତେବେଳରୁ ମା ଗୌରୀଙ୍କ ନାମ ଚନ୍ଦ୍ରଘଣ୍ଟା ନାମରେ ଜଣାଗଲା।